কথা রক্ষেবে নিশ্চয় সাকিরকে চন্দ্র সূর্য গ্রহ ক্ষেত্র সাকিরকে তো 20 কোটি দেওয়া দেবে এর ভালবেকি আছে ত্রিবার সত্য করে কହୁଛି গোটাଏ ରାତି ପାଇଁ ଗଲି ସେ ଚାକର ନେଇକି ମତେ ଥରେ ଦିଏ କାମ ଶହେ ଶହେ ଦବ ବର୍ଷ ସରିଗଲା 33 କୋଟି ଦେବ ତୋର ଦହି ସବୁ ଦେଇଦେଲ କିଛି କାମ ହେଲାନି କାମ ହେଲାନି କଣ ହଁ ଆମ ହଳଟେ ହେଇଛି ଆଉ କେମିତି ଆଉ ହଉ ଦେଖିବା କାଲି ହେଉଛି ଅଗଷ୍ଟ 1 ତାରିଖ ଅଗଷ୍ଟ 1 ମୋ ଜନ୍ମଦିନ ଏଇ ଜନ୍ମଦିନ କେତେ ବଡ଼ ଦିନ ସେଠି ଥବ ଥିବ କଣ ଚଲେଟେ ଅଛି ଆଚ୍ଛା ତମେ ଖାଲି ଟିକେ ଜଲ୍ଦି ପହଞ୍ଚି ଯାଅ ହଁ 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 କିଏ ମରିବ କାହାକୁ ମାରିବ ଆଉ କେମିତି ମାରିବ ସେ କଥା ମୁଁ ତୁମ ସେଇଠି କହିବି ମରିବ କି କହିଲି ପରା ସେଇଠି କହିବି କିଏ ମରିବ ନା ଫଟୋ ଫଟୋ ଟିକେ ଦେଖିବ ହଁ ଫଟୋ ଟିକେ ଦେଖିବ କିଏ ମରିବ ଆଉ କିଛି ବୁଝିବାକୁ ଚାହୁଁଛ ନା ଆଉ କିଛି ବୁଝିବା ନାହିଁ ହଉ ସେ ଚାକରାଣୀ ପାଇଁ ଗୋଟେ ଶାଢୀ କିଣିକି ରଖିଛି Please. ମୁଁ ଜାଣିଛି ତମେ ସେଇଆ କହିବ ମୁଁ କହିଦଉଛି ଆଗ ତା ସାଥିରେ ଦାରୁବାଲି ହବ ହବ ମାନେ ଅଲଗା ପ୍ରକାର ହବ ଦାରୁବାଲି କଲା ବେଳେ ଗୁଳିଟା କେତେବେଳେ କାହା ଦେହରେ ବାଜିବ ଟିକେ ବାଗେଇ ଶିଖି ନାଚୁଥିବ ଆସୁଛି ନା ନା ଆସୁଛ ତ ଆସୁଛ ମୋ ପୁଅ 21 17 ତାରିଖ ଦିନ ବାଙ୍କଳରେ ଯାଇ ପହଞ୍ଚିବ ରହିଲି ହଉ